नमस्कार खोला कथा को स्वागत करुच्छे मु मनोरंजन दर्शक बंधु सिनेमा जगत को कहा जाए स्वप्न राइज किंतु एमती किसी सिनेमा निर्माता अच्छा वास्तव कहानी को नहीं सिनेमा करती सिनेमारे जीवन जीवार संघर्ष जीवनचर्या समस्या समाधान टक टक जना पड़े किंतु सामाजिक समस्यार समाधान बाहर करुवा ओलीउड्र नायक एवं निजे समस्या रे समाधान कौन सतरे ओलीउड क्षति रे ओलीउड समस्या रे ओलीउड विवाद रे यार आशु समस्या कौन ए संपर्क रे आलोचना करने पर आज खोला कथार हॉट सीट रे प्राइस विनिंग फिल्म मेकर ओलीउड्र समस्तंकर प्रिय दादा श्रीयुक्त सभ्यसाची महापात्र श्रीयुक्त महापात्र खुला कथा को स्वागत नमस्कार दादा जुहार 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 ओलीउड रो आपण जने भेटरन फिल्म मेकर 80 दशक रु आज पर्यंत दबदबा जाहिर रखिछते वर्तमान ओलीउड रो अवस्था केमती अछि सत कथा कहबा गेले वर्तमान ओलीउड रो अवस्था भलो अछि भलो अछि मझरे भलो नथिला बिजनेस पॉइंट ऑफ व्यू रु सब पॉइंट ऑफ रिलेशन पॉइंट ऑफ व्यू रु सब पॉइंट ऑफ व्यू रु म कहू कारण बिजनेस पॉइंट ऑफ व्यू रु भलो नथिला गोटे समय रे रिमेक चलचित्र एत दूर तार काया विस्तार कला कॉपीकैट लोक मैंने मुह फेर आरंभ कले किंतु जिते बेले यंग फिल्म मेकर मैंने आस थैंक्स टू देम ओडिया फिल्म तैयारी करबा आरंभ कले जो थे कि ओडिया फिल्म रा बासना रहला आम कहानी यथा निकट भविष्य कतटा एग्जांपल दमन हला प्रतीक्षा हला पुष्करा हला लव इन लंडन कि मान गुड्डू कटक कटक तो माइंड गेम से भीतर राम राम माइंड गेम यस माइंड गेम तो से गोटे अलग प्रकार सिचुएशन सृष्टि कला गोटे धारा आरंभ है धारा आरंभ है आरंभ है लोकों को मन में गोटे आशार संचार है जे आमे ओडिया फिल्म देखिबा सब मायरे बाय हाँ राज्य बाहर सुटिंग भारी हुल्ला बुल्ला सफलता भी पाई बहुत सफलता सुपर डुपर सुपर डुपर हेले सुपर डुपर हिट पर ये सिनेमा बेपार आपण कहीं छाड़देले मुझे कमर्सील फिल्म कहीं छाड़देले प्रमुख कारण हूँ तापर पर मुझे फिल्म ट्राए कली मो पाखे बहुत अफर आसला कि चाहली जय जगन्नाथ फिल्म चंद्राण को किंतु जगन्नाथ टी महाकपटी लोक सहज हुए ना से भितर गोटे गोलिया घाटे पशिक बम्बे गली जहाँ कल कि सक्षेप कहे जिते बेले निज फिल्म तैयारी भाविली जे आउ कहारी बाहर प्रोड्यूसर रो फिल्म करा धक्का लगी धक्का जो वेस्ट बहुत बड़ा धक्का लगे जिते बेले निजे फिल्म तैयारी चेष्टा कली मु मो सान भाई मैंने भी आसे समस्ते जानते धार उधार कर बहुत कष्ट ये फैमिली रो जॉइंट वेंचर भूका फिल्म आप कैरियर रो आरंभ कोर्ट भितर माइ लॉर्ड कहते वकिल रु ओलीउड हेले ये माइ लॉर्ड रु कैमरा एक्शन रोल ये ट्रांजिशन केमती है मुझे देख ली दिस इज नॉट माय कप ऑफ टी ये उकिलाती मो द्वारा हो पार ना सेंटिमेंटल लोक ये सब जिन नुहे किंतु मूल रू तो थिला ना निशा टिके तापर आसीगले फिल्म डायरेक्टर हो गले सब सब मायर बैग सुटिंग कले एमती गोटे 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 करके सला बुढ़ार बदला दुई पर्यंत आसीगले हाँ तीन पर्यंत तो गोटे जिनस ये जात्रा संघर्षपूर्ण थिला ना सफलतारे सरस सुंदर थिला संघर्षपूर्ण थिला कारण बिना संघर्ष रे सफलता नाही संघर्षपूर्ण थिला बोली सफलता मिलिला आज भी संघर्ष चली कारण फिल्म लाइन टा ए लाइन ऑफ स्ट्रगल किंतु आमे माने जो देखु आपन को सिल्वर स्क्रीन रे ना हमको लागे आपन गोटे ग्लैमरियस लोक बहुत मौज मस्ती रे काम करूथिबे जगह जगह बुलूथिबे ये लोक को गोटे नैरेटिव किंतु मु कहबी शाहरुख खान भी स्ट्रगलर एबे भी कारण शाहरुख खान रा दुईटा फिल्म फ्लॉप होइजो एकदम सांगे सांग तार प्राइस डाउन हो सिनेमा और सरकार संपर्क केमती
ଖୋଲା କଥା ଖୋଲା କରି ଖୋଲିକରି କହୁଛି ସମ୍ପର୍କ ଏତେ ଭଲ ନୁହଁ ପଏଣ୍ଟ ଟୁ ବି ନୋଟେଡ୍ ଯେମିତି ହେବା କଥା ସେମିତି ନୁହଁ ଫର୍ ୟୋର୍ କାଇଣ୍ଡ ଇନଫର୍ମେସନ୍ ଓଡ଼ିଶା ଗୋଟେ ଷ୍ଟେଟ୍ ଯେଉଁଟା ଫିଲ୍ମକୁ ଇଣ୍ଡଷ୍ଟ୍ରି ବୋଲି ଡିକ୍ଲେୟାର କରିଥିଲା ରାଇଟ୍ 20 ବର୍ଷ ତଳେ ଇଣ୍ଡଷ୍ଟ୍ରି ହେଲେ କ'ଣ ଇଣ୍ଡଷ୍ଟ୍ରିର ଯେତେ ସୁବିଧା ଇନଫ୍ରାଷ୍ଟ୍ରକ୍ଚର ଫିନାନ୍ସିଆଲ ଆସିଷ୍ଟାନ୍ସ ସେଇଟା ଗୋଟେ ସମୟରେ ହେଉଥିଲା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନ ଏକଦମ ପୁରା ତାର ଫୁଲ୍ ଫୋର୍ସରେ ଥିଲା ଏବେ ବି ଅଛି ନା ଆପଣଙ୍କ ଭାଇ ବିରାଦରୀ ଲୋକ ଚେୟାରମ୍ୟାନ୍ ଅଛନ୍ତି ନାଇଁ କୁନା ତ୍ରିପାଠୀ ସେ କୁନା ତ୍ରିପାଠୀ ସେ ବିଚାର ଚେଷ୍ଟା କରୁଛନ୍ତି ସବୁ ପ୍ରକାର କରିବା କିନ୍ତୁ ଘଟଣା ହେଉଛି ସେତେବେଳେ ସଫ୍ଟ ଲୋନ୍ ଥିଲା ସବସିଡି ଥିଲା ପ୍ରତି ପ୍ରଡ୍ୟୁସରକୁ 3 ଲକ୍ଷ ସବସିଡି ମିଳୁଥିଲା ତେଣୁ ପ୍ରଡ୍ୟୁସର ଏନକରେଜ୍ ହେଉଥିଲେ ଏବଂ ଇନଫ୍ରାଷ୍ଟ୍ରକ୍ଚର ଥିଲା କୋଣିଙ୍ଗ ଷ୍ଟୁଡ଼ିଓ ଥିଲା କ୍ୟାମେରା ଥିଲା ରେକର୍ଡିଂ ଷ୍ଟୁଡ଼ିଓ ଥିଲା ଓ ସେ ସୁପର ସାଇକ୍ଲିନ୍ ସାଇକ୍ଲିନ୍ ପରେ ପରେ ସବୁଯାକ ବିଭ୍ରାଟ ହୋଇଗଲା କିନ୍ତୁ ତାପରେ କ'ଣ ହୋଇଛି ଯେ ଫିଲ୍ମ ପ୍ରତି ଯେତେ ଦୃଷ୍ଟି ଦେବା କଥା ସରକାର ଦେଉନାହାନ୍ତି ସେଇଟା ଦେଲେ ନାହିଁ ତାହେଲେ ସମ୍ପର୍କ ପରିପୂରକ ନୁହେଁ ଅନୁପୂରକ ଅନୁପୂରକ ହେଇଗଲା ଯଦି କିନ୍ତୁ ବର୍ତ୍ତମାନ ବି କହୁଛି ଯେ ଫିଲ୍ମ ଇଜ୍ ଏ ଭେରି ପାୱାରଫୁଲ୍ ମିଡିୟମ୍ ରାଇଟ୍ ସେଇଥିପାଇଁ ଆମର ସଂସ୍କୃତି ପରମ୍ପରା ଭାଷାକୁ ଯଦି ବିଶ୍ୱ ଦରବାରରେ ପହଞ୍ଚିବାର ଅଛି ତାହେଲେ ଯଦି ଦେଶରେ ପହଞ୍ଚିବାର ସିନେମା ଗୋଟେ ଭଲ ମାଧ୍ୟମ ସିନେମା ହିଁ ମାଧ୍ୟମ ସେଇଟା ସରକାର ବୁଝିବା କଥା ତାହେଲେ ଆର ପୁନରୁଦ୍ଧାର କରିବା ପାଇଁ ତ ଆପଣ ସରକାରଙ୍କୁ କ'ଣ ଆହ୍ୱାନ କରିବେ ସରକାରଙ୍କୁ ଆହ୍ୱାନ କରିବି ଯେ ଆପଣ ଯେଉଁ ଫିଲ୍ମ ଫ୍ୟାକ୍ଟ୍ରିର କଥା ଶୁଣନ୍ତୁ ଗୋଟେ ଏକ୍ଜାମ୍ପଲ୍ ଦେବି ଗୁଜରାତ ଗୁଜରାତରେ ବି ସେମିତି ରିମେକ୍ ଫିଲ୍ମ ଚାଲିଥିଲା ସରକାର ସବସିଡି ଘୋଷଣା କରେ ମୁଁ ଜୁରି ମେମ୍ବର ଥିଲି ନ୍ୟାସନାଲ ଆୱାର୍ଡ଼ର ହେଲାର ବୋଲି ଗୋଟେ ଫିଲ୍ମ ଗୋଲ୍ଡେନ୍ ପିକକ୍ ଆୱାର୍ଡ଼ ପାଇଲା ବେଷ୍ଟ ଫିଲ୍ମ ଆର ଦିନ ଗୁଜରାତ ଗଭର୍ଣ୍ଣମେଣ୍ଟ ତାଙ୍କୁ 5 କୋଟି ଟଙ୍କା ଦେଇଦେଲେ ଆପଣ ବି ତ ଅନେକ ଜାତୀୟ ପୁରସ୍କାର ପାଇଛନ୍ତି କିଛି ନାହିଁ ଓଡ଼ିଶା ସରକାରଙ୍କ ପ୍ରୋତ୍ସାହନ ନାହିଁ ବିଲକୁଲ ନାହିଁ ଆଗରୁ ଥିଲା ଗୋଟେ ସମୟରେ ଥିଲା କିଛି ମିଳୁଥିଲା 50,000 ଅଧିକା ଏବେ ନାହିଁ ବିଲକୁଲ କାହିଁ ଦେଖୁନାହାନ୍ତି ଇଭେନ୍ ସବସିଡି ବି ନାହିଁ କିନ୍ତୁ ସରକାରୀ ତରଫରେ ସେହି ପ୍ରୋତ୍ସାହନ ଦିଆଯାଉ ନାହିଁ ନିରାଶ କରୁଛି ନିଶ୍ଚୟ ନିରାଶ କରୁଛି ଏଭଳିଆ ପରିସ୍ଥିତିରେ ଜଣେ ଯୁବକ ଓଡ଼ିଶାରେ ସାହସ କରିପାରିବ ଯେ ନାହିଁ ମୁଁ ଫିଲ୍ମ ଲାଇନ୍ରେ କ୍ୟାରିୟର କରିବି ପ୍ରୋତ୍ସାହନ ନିହାତି ନିହାତି ଜରୁରୀ ଫିଲ୍ମ ମେକିଂରେ ଆପଣଙ୍କ ଅନ୍ଦାଜ ଅଲଗା ଆପଣ ବଡ଼ ଆକ୍ଟର ନିଅନ୍ତି ନାହିଁ ଆପଣଙ୍କ ଫିଲ୍ମରେ ଟ୍ରେଡିସନାଲ ଲଭ୍ ଷ୍ଟୋରି ଥାଏ ଲଭ୍ ସେକ୍ସ ଭାଉଲେନ୍ସ ନଥାଏ ନା ବିଲକୁଲ ନାହିଁ ନଥାଏ ଷ୍ଟୋରିରେ ମିଷ୍ଟ୍ରି ବି ନଥାଏ ତାପରେ ବି କେମିତି ପୁରସ୍କାର ପାଇଯାନ୍ତି ମୁଁ କ'ଣ ବିଶେଷ ଗୁରୁତ୍ୱ ଦେଇଥାଏ ମାନବୀୟ ମୂଲ୍ୟବୋଧ ହ୍ୟୁମେନ୍ ଭାଲ୍ୟୁଜ୍ କେଉଁ କାହାଣୀରେ ଅଛି କିନ୍ତୁ କୁହାଯାଏ ଫାଣ୍ଟାସିକୁ ନେଇକି ଗଲେ ସିନେମା କଲେ ଭଲ କମର୍ସିଆଲ ଭାଲ୍ୟୁ ଥାଏ ବାସ୍ତବ କାହାଣୀକୁ ନେଇକି କଲେ କଳାତ୍ମକ ହୋଇଯାଏ ନଟ୍ ଅଲୱେଜ୍ ବାସ୍ତବ କାହାଣୀକୁ ନେଇକରି ବି ବହୁତ ଗୋଟେ ଫିଲ୍ମ କମର୍ସିଆଲ ହିଟ୍ ହେଇଛି ଗୋଟେ ଫିଲ୍ମ ମେକର ଉପରେ ଡିପେଣ୍ଡ କରେ ଯେ ସେ କେମିତି ପ୍ରକାର ଫିଲ୍ମ କରିବାକୁ ଚାହୁଁଛି ମୁଁ ଫିଲ୍ମ କରିବାକୁ ଚାହେଁ ଯେ ମୋ ଅଞ୍ଚଳର ସଂସ୍କୃତି ଭାଷା ପରମ୍ପରାକୁ ନେଇକରି ଚଳଚ୍ଚିତ୍ର ତିଆରି କରିବି ନୂଆ ଆର୍ଟିଷ୍ଟ ନିଏ ମୁଁ କାହିଁକି ଯେଉଁମାନେ ମୋତେ ସମୟ ଦେଇ ଖାଲି ନୂଆ ନୁହଁ ଲୋକାଲ୍ ଆର୍ଟିଷ୍ଟ ଆଉ ମୁଁ ବିଶ୍ୱାସ କରେ ଲୋକାଲ୍ ଇଜ୍ ଭୋକାଲ୍ ଆଉ ଗୋଟେ କଥା ହେଉଛି ଆପଣ କହିଲେ ନୂଆ ଆର୍ଟିଷ୍ଟ ନେଲେ ବେଶୀ ପରିଶ୍ରମ କରିବାକୁ ପଡ଼େ ଶିଖେଇବାକୁ ପଡ଼େ ତେଣୁ ସମୟ ବେଶୀ ଲାଗେ ଆଉ ଫିଲ୍ମରେ ସମୟ ଭାଲ୍ୟୁ କିନ୍ତୁ ବଜେଟ୍ ବି ବଞ୍ଚେ ନା ଆପଣଙ୍କର ନା ବଜେଟ୍ ବଞ୍ଚେ ନାହିଁ ଗୋଟେ ଫିଲ୍ମରେ ଏଭ୍ରି ମିନିଟ୍ କାଉଣ୍ଟସ୍ ତେଣୁ ଯଦି ଆପଣ ନୂଆ ଆର୍ଟିଷ୍ଟ ପିଛା ବେଶୀ ସମୟ ଦେଉଛନ୍ତି ପଇସା ଅଧିକା ଖର୍ଚ୍ଚ ସେଇଟା କେହି ବୁଝନ୍ତିନି କି ଯଦି ଫ୍ରିରେ ଆସିକରି କରିଦେଲା ଯେ ଏକଦମ ମାଳିଆ ହେଇଗଲା ନୋ ଆପଣ ସିନେମା ମାସ୍ ପାଇଁ ନୁହେଁ କ୍ଲାସ୍ ପାଇଁ ତିଆରି କରନ୍ତି ଗୋଟେ ନିର୍ଦ୍ଦିଷ୍ଟ ଶ୍ରେଣୀର ଲୋକଙ୍କ ପାଇଁ ଆପଣ ସିନେମା ତିଆରି କରୁଛନ୍ତି ମାସ୍ ପାଇଁ ନୁହଁ ନାଇଁ ନାଇଁ ୟାକୁ ମୁଁ ରଙ୍ଗ ବୋଲି ପ୍ରୁଭ୍ କଲି କାରଣ ମୁଁ ଫିଲ୍ମ ଗୁଡ଼ାକ ରିଲିଜ୍ କରିନାହିଁ ସେଇଥିପାଇଁ ବୋଧେ ଏଇ ଧାରଣା ତ ମୋତେ ଏ କଥା ବହୁତ ଲୋକ କହିଲେ ଯେ ଆମେ ଆଜ୍ଞା ଆପଣଙ୍କ ଫିଲ୍ମ ଦେଖିପାରୁନୁ କିନ୍ତୁ ମୋ ଫିଲ୍ମ ଯେତେ ହୁଏ ଏଇଠି ପ୍ରିମିୟର ହୁଏ କଟକରେ ବି ହୁଏ ପ୍ରିମିୟର ଭୁବନେଶ୍ୱରରେ ବି ହୁଏ ଏବଂ ହାଉସଫୁଲ୍ ଜାଗା ମିଳେ ନାହିଁ ଯେତେବେଳେ ଜୟଦେବ ଭବନରେ କଲେ କି ଇଭେନ୍ ଓଡ଼ିଶାରେ ତ ହାଇକୋର୍ଟ ବାର୍ ଆସୋସିଏସନ୍ ଡାକିକି ନିଅନ୍ତି ଆମ ଫିଲ୍ମ ଦେଖିବା ପାଇଁ ଅଫିସର୍ସ ଆସୋସିଏସନ୍ ଡାକିକି ନିଅନ୍ତି ତେଣୁ ତା'ର ଗୋଟେ ଚାହିଦା ଅଛି
ଆପଣଙ୍କ ସିନେମାକୁ ଅଧିକ ଲୋକ ଦେଖନ୍ତି ନାହିଁ, କିନ୍ତୁ ଆପଣଙ୍କ ସିନେମା ଅଧିକ ପୁରସ୍କାର ପାଏ। ହଁ, ଅଧିକ ଲୋକ ଦେଖନ୍ତି ନାହିଁ କାରଣ ମୁଁ ରିଲିଜ୍ କରେ ନାହିଁ। ରିଲିଜ୍ କରିବାକୁ ମୁଁ ସାହସ ବି କେବେ କରିନି, ଏଇଥିପାଇଁ ଯେ ଫିଲ୍ମ ତ ଆପଣ କଷ୍ଟମଷ୍ଟ ତିଆରି କରିଦେଲେ। ଦ୍ୱିତୀୟ ଜିନିଷ ହେଉଛି, ଗୋଟେ ଫିଲ୍ମଟେ ତିଆରି କରିଦେଲେ ହୁଏନି। ବର୍ତ୍ତମାନ ଯେଉଁ ସମୟ ହେଲାଣି, ପବ୍ଲିସିଟି ଖର୍ଚ୍ଚ ଫିଲ୍ମ ଖର୍ଚ୍ଚରୁ ଅଧା। ଦେଖନ୍ତୁ, ଆମେ ଶଳାବୁଢ଼ାର ବଦଳା ଏଠି ରିଲିଜ୍ କଲି, ଓଡ଼ିଆରେ ଡବିଂ କରି। ବିଜ୍ଞାପନ ନିହାତି ଜରୁରୀ, ବିଜ୍ଞାପନ ନିହାତି ଜରୁରୀ। ତ ଫିଲ୍ମରେ ମୁଁ ଯାହା କଷ୍ଟ କରିଥାଏ, ଏବେ ଶଳାବୁଢ଼ାର ବଦଳା ଯେଉଁ ରିଲିଜ୍ ହେଲା କଟକ ଭୁବନେଶ୍ୱର ଚାରିଆଡ଼େ ଓଡ଼ିଆରେ ଡବିଂ ହେଇକରି, ପବ୍ଲିସିଟିରେ ପ୍ରାୟ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଗଲା। କିନ୍ତୁ ଗୋଟେ ଜିନିଷ, ଯେ ଆପଣ ଭୁକାଠାରୁ ଆରମ୍ଭ କରି ଶଳାବୁଢ଼ାର ବଦଳା ପର୍ଯ୍ୟନ୍ତ ସବୁବେଳେ ଆଦିବାସୀଙ୍କ ଜୀବନଚର୍ଯ୍ୟା, ଜୀବନ ଜିଇଁବାର ସଂଘର୍ଷ, ଏସବୁକୁ ନେଇକି ଫିଲ୍ମ କରନ୍ତି। ପ୍ରବଳ ଦୁର୍ବଳତା ମୁଁ ତାଙ୍କ ପ୍ରତି, କାରଣ ମୁଁ ଭାବୁଛି ଯେ ଓଡ଼ିଶାର ଯେଉଁ ମହାନ ସଂସ୍କୃତି, ସେଇଟା ଖାଲି ଆଦିବାସୀମାନେ ବର୍ତ୍ତମାନ ବଞ୍ଚେଇକି ରଖିଛନ୍ତି। ଅତିଥି ଦେବ ଭବ, ଆପଣ ଗୋଟେ ଗାଁକୁ ଯିବେ, ଆଦିବାସୀ ଗାଁକୁ, ଯେତେବେଳେ ଆପଣ ଗାଁ ଛାଡ଼ିକରି ଆସିବେ, ଏଣ୍ଟାୟାର ଗାଁ ଆପଣଙ୍କୁ ଛାଡ଼ି ଆସିବ। ଏ ମୁକୁଳା ଦେହ ଦେଖେଇଲେ, ଗରିବୀକୁ ମାର୍କେଟିଂ କଲେ, ଟିକେ ଅଧିକ ପୁରସ୍କାର ଆସେ କି? ଯେଉଁଟା ଅଭିଯୋଗଟା, ଏଇଟା ହେଉଛି ସତ୍ୟଜିତ ରାୟକୁ ବି ଏଇ କଥା କହୁଥିଲେ, ନର୍ଗିସ୍ ଦତ୍ତ ପାର୍ଲିଆମେଣ୍ଟରେ ବି କହିଥିଲେ ଏ କଥା। କିନ୍ତୁ ଖାଲି ନଙ୍ଗଳା ଦେହ ଦେଖେଇଲେ ପୁରସ୍କାର ମିଳେ ନାହିଁ, କିନ୍ତୁ ପୁରସ୍କାର ପାଇଁ ସୁବିଧା ହୁଏ କି? ନା, ଆପଣ ବାସ୍ତବ କାହାଣୀକୁ ନେଇ ସିନେମା କଲେ, ଜାତୀୟ ଆନ୍ତର୍ଜାତୀୟ ପୁରସ୍କାର ପାଇଲେ, କିନ୍ତୁ ଆପଣ ରାଜନେତା ନୁହେଁ, ଏ ପ୍ରଶ୍ନ ଆପଣଙ୍କ ପାଇଁ ବିଲକୁଲ ଫିଟ୍ ନୁହଁ। କିନ୍ତୁ ସୌଜନ୍ୟତା ଦୃଷ୍ଟିରୁ ମୁଁ ପଚାରୁଛି ଯେ ଜଣେ ପ୍ରଡ୍ୟୁସର, ଜଣେ ଡାଇରେକ୍ଟର, ଜଣେ ଅନୁଭବୀ ହିସାବରେ ଫିଲ୍ କରିଛନ୍ତି କି ଯେ ସେ ଆଦିବାସୀଙ୍କ ଅବସ୍ଥାରେ ସୁଧାର ଆସିଛି? ଏଜ୍ ଏ ଫିଲ୍ମ ମେକର ମୋର କାମ ହେଉଛି ଦେଖେଇବା। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଆଉ ମୁଁ ପ୍ରାୟତଃ ସମାନ, ଆମେ ଗୋଟିଏ ମାଧ୍ୟମ ନା, ୱେ ଆର୍ ମିଡିଆ ବ୍ରଦର୍ସ, ମାଧ୍ୟମ ଆମେ ସରକାରଙ୍କ ପାଖରେ, ଆପଣ ସିନେମା ମାଧ୍ୟମରେ ପହଞ୍ଚାନ୍ତି, ମୁଁ ଖବର ମାଧ୍ୟମରେ, କିନ୍ତୁ ଯେଉଁ ଖବରକୁ ଆମେ ପହଞ୍ଚାଉ ଟିକେ ଓଲଟିକି ଦେଖିବାନି ଯେ ସେମାନଙ୍କ ଅବସ୍ଥା ଏବେ କେମିତି? ହୁଏତ ତାକୁ ଆହୁରି ଗୋଟେ ଖବର ହେଇପାରେ, ଆହୁରି ଗୋଟେ ସିନେମା ହେଇପାରେ। ହେଇପାରେ, ସବୁବେଳେ ନୂଆ ନୂଆ କାହାଣୀ ତିଆରି ହେଉଛି, ଆଉ ସେଇଟା ହେଉଛି ମୋର ସ୍ୱର, ପାହାଡ଼ ଲୁହର, ଯେ ଯେଉଁ ଆଦିବାସୀମାନଙ୍କୁ ମୁଁ ନେଇଥିଲି। ଏବେ ଯେଉଁ କୋଟିଆ ପ୍ରୋବ୍ଲେମ, 25 ବର୍ଷ ତଳେ ମୁଁ କଳ୍ପନା କରିଥିଲି, ଏ ଯେଉଁ କୋଟିଆରେ ସମସ୍ୟା, କୋଟିଆରେ ଯେଉଁ ସୀମା ପୁଞ୍ଜକୁ ନେଇକି ସୀମା ବିବାଦ, ସେଇଟା ହିଁ ଷ୍ଟୋରି। ଖାଲି ସୀମା ବିବାଦ ନୁହେଁ, ଭାଷା ବିବାଦ, ଭାଷା ବିବାଦ। ସେତ ମହାପାତ୍ର, ଯଦି ଏବେ ବି ମୁଁ ମୋବାଇଲ ଖୋଲିଦେବି ନା, ସୋସିଆଲ ମିଡ଼ିଆରେ ଆପଣଙ୍କ ଭାଇ ବିରାଦରୀଙ୍କର ଖାଲି କଳି ହିଁ କଳି ଆସିବ। ଆମମାନଙ୍କୁ ଯେଉଁମାନେ ସିନିୟର ଲୋକ ଅଛୁ, ବ୍ୟଥିତ କଲା ସବୁ ଜିନିଷ। ହଁ, ସେଇଟା ଠିକ, ଦୁର୍ଭାଗ୍ୟଜନକ ଲାଗୁଛି, ଏକଦମ ବ୍ୟଥିତ କରୁଛୁ। ଆମ ଡାଇରେକ୍ଟର ଆସୋସିଏସନ ତରଫରୁ ଆମେ ବି ଚେଷ୍ଟା କରୁଛୁ ଯେ କାହିଁକି ଏଇଟା ବେଶୀ ବିବାଦ ହେଇଗଲା, ବୟାନବାଜି। ତାର ମୂଳ କାରଣଟା କ'ଣ? ମୁଁ କିନ୍ତୁ ସିମ୍ପଲ କହିବି, ଏଇଟା ପିଲାଳି ଆମେ, ପିଲାଳି ଆମେ, ସିମ୍ପଲ ପିଲାଳି। କିନ୍ତୁ ଗୋଟେ ଆଲୋଚନା ହେଉଛି, ଏ ଯେଉଁ ସିନେମାର ବିତରଣ ବ୍ୟବସ୍ଥା, ହଁ, ଏ ଗୋଟେ ବାହୁବଳି ଗୋଷ୍ଠୀ ଭିତରେ ରହିଯାଇଛି କି? ବୁଲି ବାଲିକିରି ଝମେଲାରୁ ଯେମିତି ସାଗର ମନ୍ଥନରୁ ଅମୃତ ବାହାରେ, ବିଷ ବି ବାହାରିଥିଲା, ଅମୃତ ବି ବାହାରିଥିଲା, ତ ବର୍ତ୍ତମାନ ଅମୃତ ବାହାରିବାକୁ ଯାଉଛି, ଯେ ବର୍ତ୍ତମାନ ସମସ୍ତେ ଆସିକରି ଡିଷ୍ଟ୍ରିବ୍ୟୁସନ୍ ଉପରେ ରହିଗଲାଣି, ଏକ୍ଜିବିସନ୍ ଉପରେ ରହିଗଲାଣି, ସମସ୍ତେ ବୁଲିବାଲେ ଆସିକି, ସେଇଟା ହେଉଛି ଦେଟ୍ ଇଜ୍ ଦି ରିଏଲ୍ ପ୍ରୋବ୍ଲେମ୍, ରିଏଲ୍ କଜ୍, ରିଏଲ୍ କଜ୍। ଆମ ଓଡ଼ିଶା ଭଳିଆ ଜାଗାରେ ମାତ୍ର 56ଟା ରିଲିଜିଂ ସେଣ୍ଟର, ପୁରୀ ଭଳିଆ ଡିଷ୍ଟ୍ରିକ୍ଟରେ ସିନେମା ହଲ୍ ନାହିଁ, ସୋନପୁରରେ ସିନେମା ହଲ୍ ନାହିଁ, ତ ଏ ଅବସ୍ଥା ଭିତରେ ଓଡ଼ିଆ ଫିଲ୍ମ ରିଲିଜ୍ କେଉଁଠି? ମୋର ପ୍ରଶ୍ନ ଥିଲା ଯେ ପୁରା ଇଏ ଯେଉଁ ବିତରଣ ବ୍ୟବସ୍ଥା, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, ଗୋଟେ ବାହୁବଳିଙ୍କ ଭିତରେ ରହିଯାଇଛି କି? କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ଭିତରେ, ଗୋଟେ କଟେରୀ ଭିତରେ? ଏଇଟା ଆଗରୁ ବି ଥିଲା, ବର୍ତ୍ତମାନ ବି ଅଛି, ଆଗରୁ ବି ଥିଲା, ଏଇଟା ନୂଆ ସମାଧାନ କ'ଣ? ସରକାରଙ୍କ ଇଣ୍ଟରଫିୟରେନ୍ସ ଜରୁରୀ ନା ନାହିଁ? ବର୍ତ୍ତମାନ ଗୋଟେ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନକୁ ଆଉ ଥରେ ଆକ୍ଟିଭ କରିବାକୁ ପଡ଼ିବ, ସରକାରଙ୍କ ଟିକେ ଇଣ୍ଟରଫିୟରେନ୍ସ ଦରକାର, ଗୋଟେ ମେକାନିଜମ୍ଟେ ତିଆରି କରିବାକୁ ପଡ଼ିବ, ରାଇଟ୍? କାରଣ ଧରନ୍ତୁ ଯେଉଁଟା ବର୍ତ୍ତମାନ ବିବାଦ ଚାଲିଛି ଯେ ଫିଲ୍ମ ତିଆରି କରିଦେଉଛନ୍ତି, ରିଲିଜ୍ ପାଇଁ ହଲ୍ ନାହିଁ, ଆଚ୍ଛା ହଲ୍ ହେଲେ, ଆଚ୍ଛା ଏମିତି ଆମର ବି ହେଉଛି ଯେ ଗୋଟେ ଦିନ କରିବେ 3-4ଟା ସିନେମା, ସେଆଡ଼େ ହିନ୍ଦୀ ସିନେମା ଅଛି,
ଯଦି ଫିଲ୍ମ ଚାଲନ୍ତା ଗୋଟେ ମନିଟରିଂ ଏଜେନ୍ସି ରହିବା କଥା, ମନିଟରିଂ ଏଜେନ୍ସି ଯେଉଁଟା ସରକାରଙ୍କ ଦ୍ୱାରା ନିୟନ୍ତ୍ରିତ ହେବା କଥା, ସରକାର ଦ୍ୱାରା ନିୟନ୍ତ୍ରିତ ହେବା, କିନ୍ତୁ ସରକାର ପୁରା ନିୟନ୍ତ୍ରଣ କରିପାରିବେ ନାହିଁ, କାରଣ ଏଇଟା ହେଉଛି ପ୍ରାଇଭେଟ ବିଜନେସ୍। କିନ୍ତୁ ଗୋଟେ ଜିନିଷ ଏବେ ଦେଖନ୍ତୁ, ଆପଣଙ୍କ ଭଳିଆ ବରିଷ୍ଠ ତୁନି ପଡ଼ିଛନ୍ତି, ନାଇଁ କନିଷ୍ଠ କଳି କରୁଛନ୍ତି, ନାଇଁ ଏ ଭିତରେ ସମାଧାନ କ'ଣ? ନାଇଁ ଏ ଭିତରେ ମୁଁ ଗୋଟେ କଥା କହିଦେବି, ବର୍ତ୍ତମାନ ପ୍ରକୃତ ସମୟ ହେଉଛି ସମସ୍ତେ ମିଶିକରି ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନକୁ ନେଇକରି କନଫିଡେନ୍ସରେ ସରକାରଙ୍କୁ ବୁଝେଇବା ଦରକାର, ଆମର ବୋଧେ ବାର୍ତ୍ତା ଠିକ୍ ଭାବରେ ପହଞ୍ଚି ପାରୁନାହିଁ ଠିକ୍ ଜାଗାରେ। ଶ୍ରୀଯୁକ୍ତ ମହାପାତ୍ର, ଏତେ ମାଧ୍ୟମ ଥିବା ସତ୍ତ୍ୱେ ଇଏ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ସରକାର ଆଉ ସରକାର ସମସ୍ତଙ୍କ ପାଖରେ ଥିବା ସତ୍ତ୍ୱେ ଆପଣ ଭାବୁଛନ୍ତି ସରକାର ବୁଝିପାରୁନାହାନ୍ତି ନା ସରକାର ଟିକେ କୁମ୍ଭକର୍ଣ୍ଣ ନିଦ୍ରାରେ ଅଛନ୍ତି? ସେଟାକୁ ଯେଉଁ ହିସାବରେ ଅର୍ଥ କରାଯାଇପାରେ, କିନ୍ତୁ ମୁଁ ଭାବୁଛି ଯେ ପ୍ରପର୍ ଭାବରେ ଉପସ୍ଥାପନା ହେଇପାରି ନାହିଁ। କରିଥିଲେ ବହୁତ ଆଗ୍ରହର ସହିତ ଘୋଷଣା କରିଥିଲେ, ବିଜୁ ବାବୁଙ୍କ ଜନ୍ମ ଶତବାର୍ଷିକୀରେ ଆପଣ ଘୋଷଣା କରିଥିଲେ ଯେ ବିଜୁ ବାବୁଙ୍କୁ ନେଇକି ସିନେମା କରିବେ, ବିଜୁ ବାବୁ ଅନ୍ସ୍କ୍ରିନ୍ କେବେ ହେବେ? ମୁଁ ଯେତେବେଳେ ପ୍ରଥମ ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇକରି ଆସିଲି ଭୋକା ପାଇଁ 90 ଶେଷ ପର୍ଯ୍ୟାୟରେ, ସେତେବେଳେ ବିଜୁ ବାବୁଙ୍କୁ ଦେଖା କରିବାକୁ ଯାଇଥିଲି ୱିଥ୍ ମାଇ ଆର୍ଟିଷ୍ଟ ଆଣ୍ଡ ଟେକ୍ନିସିଆନ୍ ସମସ୍ତ। ଆ ବିଜୁ ପଟ୍ଟନାୟକ ୱାଜ୍ ଭେରି ହ୍ୟାପି। ସେଠି ବସିଥିଲେ ବିଜୟ ମହାପାତ୍ର, ରାମକୃଷ୍ଣ ପଟ୍ଟନାୟକ, ଦାମ ରାଉତ, ସେତେବେଳେ ସବୁ ଲୋକ ଗୁଡ଼ାକ, ନଳିନୀ ମହାନ୍ତି। ସେଥିରୁ ରାମକୃଷ୍ଣ ପଟ୍ଟନାୟକ କହିଲେ ଯେ ଆପଣ ସାରଙ୍କ ଉପରେ ଗୋଟେ ଫିଲ୍ମ କରୁନାହାନ୍ତି, ଇଣ୍ଟରନ୍ୟାସନାଲ ଆୱାର୍ଡ ପାଇକରି ଆସିନା, କିନ୍ତୁ ମୁଁ ୟଙ୍ଗ ଲୋକ, ମୁଁ ଜାଣିଛି ମୋର କେପାସିଟି କ'ଣ। ମୁଁ ବୋଲେ ମୁଁ ଗାଁ ହେଲି ମୁଁ, ତାପରେ ବିଜୁ ପଟ୍ଟନାୟକ ନୋ ଆଇ ଡୋଣ୍ଟ ୱାଣ୍ଟ ଦ୍ୟାଟ୍ ଏ ଫିଲ୍ମ ସୁଡ୍ ବି ମେଡ୍ ଅନ୍ ମେ ବୋଲି ଏମିତି କରି କହିଦେଲେ। ତାପରେ ମୋତେ ଫୋନ୍ ଆସିଲା, ପ୍ୟାରିମୋହନ ମହାପାତ୍ର ତାଙ୍କ ଥିଲେ, ସାର୍ ଆପଣଙ୍କୁ ଭେଟ ହେବାକୁ ଚାହୁଁଛନ୍ତି, ଏମାନେ ବୋଧେ କନଭିନ୍ସ କରିଦେଇଛନ୍ତି, ସେ ଗୋଟେ କହିଦେଲେ କହିଦେଲେ ମୁଁ ଗଲି। ହେଲେ କ'ଣ ତୁ କରୁ କରିବୁ ଫିଲ୍ମ ପରା, କ'ଣ ଜାଣିଛୁ ମୋ ଅଫିସର ଏମିତି ଲୋକ କିନେ ସେ? ମୁଁ ଯେତିକି ଜାଣିଛି କହିଲି, ସେତେ ଭିତରେ ମୁଁ ବହି ପଢ଼ିଦେଇଛି ତ, ନାଇଁ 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 ସେ କଥା ନା, ତୁ ପହିଲା ପାରାଦୀପ ଯାହା ଯାଇକରି ଦେଖିକି ଆ, ତାପରେ ମୋ ସାଙ୍ଗରେ କଥାବାର୍ତ୍ତା ହେବୁ। ଏମିତି ଭାବରେ ଦୁଇ ଚାରି ଥର ତା ସାଙ୍ଗେ କଥାବାର୍ତ୍ତା ହେଲା, ଅଭିଯୋଗ ସହିତ ଇଣ୍ଟରାକ୍ସନ୍, ଡାଇରେକ୍ଟ ଇଣ୍ଟରାକ୍ସନ୍। ତାପରେ ସେ କହିଲେ ନବଡ଼ି ନୋଜ୍ ଏନିଥିଙ୍ଗ ୟୁ ନୋ, ତୁ ଆ, ଆଇ ୱିଲ୍ ଟେଲ୍ ୟୁ ଆବାଉଟ୍ ମାଇ ସେଲ୍ଫ, ଘରକୁ ଆ। ଆପଏଣ୍ଟମେଣ୍ଟ କେତେବେଳେ? ସକାଳ 5:00। ମୁଁ ଟିକେ ସୂର୍ଯ୍ୟବଂଶୀ ଆର୍ଲି ମର୍ଣ୍ଣିଂ, ଆର୍ଲି ମର୍ଣ୍ଣିଂ। ଆପଣ ଯେ ଲେଟ୍ ରାଇଜର୍? ମୁଁ ଲେଟ୍ ରାଇଜର୍। ତ ମୋ ମନରେ ଗୋଟେ ବୁଦ୍ଧି ଆସିଲା ଯେ କେତେବେଳେ କ'ଣ କହିବେ ଭୁଲିଯିବେ, ଗୋଟେ ରେକର୍ଡ଼ିଂ କରିଦେବ। ତ ସେତେବେଳେ ନଗେନ ବାରିକ ଥାନ୍ତି କଳିଙ୍ଗ ଷ୍ଟୁଡ଼ିଓର ସାଉଣ୍ଡ ରେକର୍ଡ଼ିଷ୍ଟ, ନାଗରା ଗୋଟେ ମାତ୍ର ମାଧ୍ୟମ ଥାଏ, ଯେଉଁଟା କଷ୍ଟଲି ମାଧ୍ୟମ। ତ ନାଗରା ଫାଗରା ଧରିକରି ଆମେ ପହଞ୍ଚିଲୁ, କିନ୍ତୁ ପହଞ୍ଚୁ ପହଞ୍ଚୁ 15 ଲେଟ୍ ହେଇଗଲା, ଓନ୍ଲି 15 15 ଲେଟ୍। ସେତେବେଳେ ସେ ଏକଦମ ରେଡ଼ି ହେଇକରି ଏକଦମ ତାଙ୍କର ଚେୟାରରେ ବସିଛନ୍ତି, ଧୋତି ଫୋତି ପିନ୍ଧିକିରି, ଯେମିତି ମୁଁ ବୁଝିଲି କାଇଁ ଲେଟ୍ କର, ବିଜୁ ପଟ୍ଟନାୟକ ୱିଲ୍ ୱେଟ୍ ଫର୍ ୟୁ ପଡ଼ ୟୁ ଥିଙ୍କ୍ ୟୁ ଆର୍ ସାର୍। ତାପରେ ସେତେବେଳେ ଆମେ ଲଗେଇ ଦେଇଛୁ ସବୁ ନାଗରା ଫାଗରା ସବୁ ପଡ଼ିଦେଇଛ, କ'ଣ ଏଇଟା? ନାଇଁ ସାର୍ ଆପଣ କହିଥିଲେ ତ ଏଇଟା ଟିକେ ରେକର୍ଡ଼ କରିଦେବା, କେତେବେଳେ ଭୁଲିଭାଲି ହେଇଯିବ, ଆଇ ଜଷ୍ଟ ୱାଣ୍ଟ ଟୁ ରେକର୍ଡ଼ ୟୁର ଭଏସେସ୍, ୱାଇ ୱିଲ୍ ରେକର୍ଡ଼ ମାଇ ଭଏସ୍, ଆଇ ଆମ୍ ନଟ୍ ଇଣ୍ଟରେଷ୍ଟେଡ୍ ଦେଟ୍ ମାଇ ଭଏସ୍ ସୁଡ଼୍ ବି ରେକର୍ଡ଼ ନୋ ଆଇ ଆମ୍ ନଟ୍ ଇଣ୍ଟରେଷ୍ଟେଡ୍ କହିବେ, ଦବ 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 ହେଇକରି ତଳକୁ ପଳେଇଲେ। ୟଙ୍ଗ ପିଲା ମୋତେ ବି ଖରାପ ଲାଗିଲା, କ'ଣ ଏମିତି କହିଲେ ବୋଲିକରି ମୁଁ ଆଉ ଗଲିନି। ମୋତେ ଫୋନ୍ ଆସୁଛି ପିଆରି ବାବୁଙ୍କ ପାଖରୁ, ମୁଁ ଆଉ ଧରୁନାହିଁ, ସେତେବେଳେ ବମ୍ବେ ପଳେଇ ଯାଇଥିଲି। ତାପରେ ବହୁ ଫିଲ୍ମ ତିଆରି ସେତେବେଳେ ଚାଲିଥାଏ, ବହୁ ଫିଲ୍ମର ଯେତେବେଳେ ଆୱାର୍ଡ଼ ଫଙ୍କସନ୍ ହେଲା, ବେଷ୍ଟ ଫିଲ୍ମ ହେଇଥାଏ, ବିଜୁ ପଟ୍ଟନାୟକ ଅଛନ୍ତି ଷ୍ଟେଜ୍ ରବୀନ୍ଦ୍ର ମଣ୍ଡପରେ ହେଉଥାଏ, ଯେତେବେଳେ ମୋତେ ଆୱାର୍ଡ଼ ଦେଲେ ସେତେବେଳେ ଚିଫ୍ ମିନିଷ୍ଟର ନିଜେ ଆସିକରି ଦେଉଥିଲେ, ବିଜୁ ପଟ୍ଟନାୟକର ସେ ଥିଲା, ସେ ଆପଣମାନଙ୍କର ସୌଭାଗ୍ୟ ସୌଭାଗ୍ୟ ସେଟା, ଚିଫ୍ ମିନିଷ୍ଟର ଆସିକି ଦେଉଥିଲେ, ଯାହା ଏବେ ଦେଉନାହାନ୍ତି। ହଁ ହଁ ଏବେ ଦେଉନାହାନ୍ତି, ସେ ଦେଲେ ଦେଖିଲେ ବାବୁ କାହିଁକି ଆସିଲନି, ଭୁଲି ଯାଇଛନ୍ତି ସେ ଯାହା କହିଛନ୍ତି। ମୁଁ ବୋଲି ନାଇଁ ସାର୍ ମୁଁ ଟିକେ ଫିଲ୍ମ ଫିଲ୍ମ ପାଇଁ ବ୍ୟସ୍ତ ଥିଲି, ଅନ୍ୟ ଦିନ ହଉ ଆସିବୁ। ଶୁଣନ୍ତୁ, ତାପରେ ଗୋଟେ ସମୟରେ ମୁଁ ଚେଷ୍ଟା କଲି ଯେ ମୁଁ ଫିଲ୍ମ ତିଆରି କରିବି ବୋଲି,
तो मोर जो फाइनेंसर थे जय जगन्नाथ मुझे जो कहली स्टोरी ही वाज इनफ्लुएंस्ड तापर मुझे प्रोसीड कली सब जगह जे केमती सुटिंग करवा कौन करवा इंडोनेशिया रे सुटिंग हे काश्मीर बॉर्डर रे सुटिंग हे डेकोटा फ्लाइट केमती डेकोटा हे सब सब प्रिपेरेसन कला भितर मु भावली सब रेडी हेलापर आई विल गो एंड टॉक विथ नवीन पटनायक किंतु मु जाई पारी नाही वर्तमान जे आलोचना हे आलोचना जे हे नै किंतु जो फाइनेंसटर थिला समहाउ ही बैकड आउट ओ अधा अधुरा रही गला अधा अधुरा बिजू बाबू को ऊपर निर्माण होतबा फिल्म रो स्वप्न नै सभ्यता इट विल बी हाई बजट फिल्म जोटा मु प्लान करती एमती कोन टिके स्वप्न रही जाई छी जहां करि पार नहंती एवं करबा पई प्रबल आग्रह छी इच्छा थी जो गोटे तो बिजु पट्टनायक थी गोटे सुरेंद्र साय करार सुरेंद्र साय बहुत कम करी कारण सुरेंद्र साय डॉक्यूमेंट्री कर दुटा स्वप्न आप बाकी अच्छे बिजु पट्टनायक फिल्म निर्माण करवा आउ भीएसएस दारिद्र सहित लड़ई करुले जीवन जीवाई संघर्ष करुले एकदम सत कथा भी ये स्वप्न रईजर कथा केमती स्वप्न देखुले ये साहस कौट पाते सीटा मुझे भावुची ईश्वर दत्त जिनस गुड़ा कारण मो बापा भी कलाकार थे मो जेजे बापा भी कलाकार थे मुझे ड्रामा अभिनय करुले तेणु कि मो बापा गोटे जिन सब कहते अब्दुल कलाम कहते स्वप्न देख इंस्पायर कर स्वप्न देख चल आर गोटे कथा सब आम तो छ भाई तीन भाई मो पु मैंने चाकरी कर तुम्हें चाकर रख चाकर कौन कर चाकरी कौन कर से कथा टी आपको से कथा टी छुई छुई लगी हाँ नहीं सहीटा मेंटेन कर जो माने आर्थिक दृष्टि एत मजबूत नुहति किंतु सिनेमा लाइन को आसवाप इंटरेस्टेड हीरो हे प्रड्यूसर हे डायरेक्टर हे पदटीए स्वप्न देखा भूलतु ना संग्राम करूँ संग्राम रक्ताक्त हूँ किंतु संग्राम छाड़ू ना एमती सफलता निश्चय पाइबे दिन ना दिन डेणा लगे आकाश में उड़े आई कली लगुवा आपण भाई बिरादरी बहुत शीघ्र कली बंद हो जाटा सामयिक सामयिक पिलाली आम कहली पूरा यहाँ बहुत शीघ्र बंद हो तार फाइनल स्टेज को पहुँच तार सैचुरेसन पहुँच सैचुरेसन पहुँच सभ्यता ये कलीर समाधान ऑल द बेस्ट थैंक यू दर्शक बंधु आज तो खोला कथार समय हो जाए पुणी आर थरको आउ जोड़े चर्चित चेहरा सहित खोला कथार खोला खोली आलोचना करवा खुल्लम खुला नमस्कार।